ସମସ୍ତଙ୍କୁ ଜୟ ଜଗନ୍ନାଥ। 5 ବର୍ଷର ପରିଶ୍ରମ, ମହୁଖଣ୍ଡା ଗ୍ରାମବାସୀ ବୃନ୍ଦଙ୍କର ଅନୁଦାନରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ପନ୍ନ ହୋଇଛି। ତ 26, 27, 28ରେ ପ୍ରାଣ ପ୍ରତିଷ୍ଠା ପ୍ରଭୁଙ୍କର। ଆପଣମାନଙ୍କୁ ବିନୀତ ଅନୁରୋଧ, ଏହି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠାରେ ଯୋଗଦାନ ଦିଅନ୍ତୁ, ଆଶୀର୍ବାଦ କୃପା ଲାଭ କରନ୍ତୁ। କାହିଁକି ନା ଏ ମନ୍ଦିର ମହୁଖଣ୍ଡା ଗ୍ରାମବାସୀ ବୃନ୍ଦ ଆଉ ଭକ୍ତ ମାନଙ୍କ ସାହାଯ୍ୟ ସହଯୋଗ ପାଇଁ ଆଜି ସମ୍ପନ୍ନ ହୋଇଛି। ବହୁତ ଖୁସି ଲାଗୁଛି କି ଏ ବିଶାଳ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ଆଉ ଏଠି 3 ଦିନ ଯାକ ଭଜନ ସମାରୋହ ପ୍ରୋଗ୍ରାମ ବି ହେଉଛି। ଆଉ ଯେତେ ଭକ୍ତ ଆସିବେ, ସେମାନଙ୍କ ପାଇଁ ପ୍ରସାଦ ସେବନ ବି ବ୍ୟବସ୍ଥା ହେଇଛି। ଯଦି ଏ ପାଖାପାଖି ବାଲିପାଟଣା, ବନମାଳୀପୁର, ଅଠାନ୍ତର, ନିମାପଡ଼ା, ଭୁବନେଶ୍ୱର ବାଲିଅନ୍ତା, ବାଳକାଟି ଯେଉଁମାନେ ମୋ ଫ୍ୟାନ୍ ଫଲୋଅର୍ସ ଅଛ, ଏ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କର। ଆଉ ବହୁ ମାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରାଣ ପ୍ରତିଷ୍ଠାରେ ଆପଣମାନେ ଯୋଗ ଦିଅନ୍ତୁ ଆଉ ଆଶୀର୍ବାଦ କୃପା ଲାଭ କରନ୍ତୁ ଜଗନ୍ନାଥଙ୍କ ତରଫରୁ। ଗୋଟେ କଥା କହିବି, ଏଇ ମନ୍ଦିରଟି ଆମ ଘରର ସାମ୍ନାରେ, ମାତ୍ର ଏଇ ମନ୍ଦିର ପାଖରୁ 30 ଫୁଟ ଆମ ଘର। ଖୁସିର କଥା, ମହାପ୍ରଭୁଙ୍କ ମନ୍ଦିର ହେଇଛି। ସେଥିପାଇଁ ମୁଁ ଭିଡ଼ିଓ କଲି। ମୁଁ ଭିଡ଼ିଓ କଲି ନା, ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରିବେ। ଆଉ ଭିଡ଼ିଓଟା ସେୟାର କଲେ ଏଇ ଲୋକାଲରେ, ହଁ, ଆଉ ଥରେ ବି କହିଦେଉଛି, ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା 26, 27, 28, 3 ଦିନ ଭଜନ ସମାରୋହ ପ୍ରୋଗ୍ରାମ ଅଛି, ରଙ୍ଗାରଙ୍ଗ ପ୍ରୋଗ୍ରାମ ଅଛି। ତ ପୁରୀରୁ କିଛି ସାଧୁ ସନ୍ନ୍ୟାସୀ ମାନେ ଆସିବେ। ଆଉ ପୁରୀ ରାଜା ଆଉ ଶଙ୍କରାଚାର୍ଯ୍ୟ ଆସିବାର ଥିଲେ, ଆସିଲେନି, ତାଙ୍କର କିଛି ସେଠି ରହିଗଲା କାମ। ତ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଏଇ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠାରେ ଆପଣମାନେ ଯୋଗଦାନ ଦିଅନ୍ତୁ, ଆଶୀର୍ବାଦ କୃପା ଲାଭ କରନ୍ତୁ। 3 ଦିନ ଯାକ ପ୍ରୋଗ୍ରାମ ଆଉ ଅନ୍ନ ମହାପ୍ରସାଦ, ପ୍ରସାଦ ସେବନର ବ୍ୟବସ୍ଥା ବି ହେଇଛି। ଖୁସିର କଥା। ଆଉ ଏ ଲୋକେସନ୍ ହେଉଛି ଭୁବନେଶ୍ୱର ବାଲିଅନ୍ତା, ବାଲିପାଟଣା, ମହୁଖଣ୍ଡା। ତ ଭୁବନେଶ୍ୱର ଠାରୁ ମାତ୍ର 18 କିଲୋମିଟର, ବାଲିପାଟଣାରୁ ମାତ୍ର 5 କିଲୋମିଟର। ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ। ଆଉ ମହାପ୍ରଭୁଙ୍କ ମନ୍ଦିର ବି ଦେଖାଉଛି, ଦେଖନ୍ତୁ। ବିଶାଳ ମନ୍ଦିର ହେଇପାରିଛି ଆଜି କେବଳ ଗ୍ରାମବାସୀ ବୃନ୍ଦ ଆଉ ଭକ୍ତ ବୃନ୍ଦମାନଙ୍କ ପାଇଁ। ସମସ୍ତଙ୍କ ସାହାଯ୍ୟ ସହଯୋଗ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଏଠି ଠାକୁରଙ୍କ ପାଇଁ ଅବଦାନ ଅଛି। ତ ଆଜି ଏଇ ଭିକ୍ଷା ଦ୍ୱାରା ଆମ ଗ୍ରାମବାସୀ ବୃନ୍ଦ ଏ ମନ୍ଦିର, ବିଶାଳ ମନ୍ଦିର ଛିଡ଼ା କରିଛନ୍ତି ମହାପ୍ରଭୁଙ୍କର। ଆଉ ମହାପ୍ରଭୁ ବି ପଶିବେ, ମନ୍ଦିର ଭିତରୁ ଯିବେ ତାଙ୍କ ଦେଉଳ ଭିତରକୁ 28 ତାରିଖ ଦିନ। ଆପଣମାନଙ୍କୁ ଆଉ ଥରେ କହିଦେଉଛି, 26, 27, 28 ଆସିବାକୁ କେବେ ବି ଭୁଲିବେନି। ଆସିବେ, ଜଗନ୍ନାଥଙ୍କ ଆଶୀର୍ବାଦ କୃପା ଲାଭ।